ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାରେ ଥିବା ବନ୍ଦରଗୁଡ଼ିକର ନାମ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ଜାଣିପାରିବେ। ଦେଖିବା ବନ୍ଦରଗୁଡ଼ିକୁ। ଅସ୍ତରଙ୍ଗ ପୁରୀ ଜିଲ୍ଲାରେ ଅବସ୍ଥିତ। ବାଲିହରଚଣ୍ଡୀ ପୁରୀ ଜିଲ୍ଲାରେ ଅବସ୍ଥିତ। ବାହାବଳପୁର ବନ୍ଦର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ବରୁଣେଇ ମୁହାଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁର ପୋର୍ଟ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଇଞ୍ଚୁଡ଼ି ବନ୍ଦର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସୁବର୍ଣ୍ଣରେଖା ମୁହାଣ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ବିଚିତ୍ରପୁର ବନ୍ଦର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚୂଡ଼ାମଣି ବନ୍ଦର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଧାମରା ଭଦ୍ରକ ଜିଲ୍ଲା। ପାରାଦୀପ ଜଗତସିଂହପୁର ଜିଲ୍ଲା। ଜଟାଧାରୀ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାଲୁର ବନ୍ଦର ଗଞ୍ଜାମ ଜିଲ୍ଲା। ବାହୁଦା ବନ୍ଦର ଗଞ୍ଜାମ ଜିଲ୍ଲା। ଗୋପାଳପୁର ବନ୍ଦର ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ ଅବସ୍ଥିତ ହୋଇଥିବା ବନ୍ଦର ଗୁଡ଼ିକର ନାମ ଓ ଜିଲ୍ଲା ଆପଣମାନଙ୍କ ପାଖରେ ଉପସ୍ଥାପନ କରିଦିଆଗଲା। ଏହାପରେ ଏହି ବନ୍ଦର ଗୁଡ଼ିକୁ ନେଇ 5 ଗୋଟି ପ୍ରଶ୍ନ ପ୍ରସ୍ତୁତ ହୋଇଛି, ଯାହାକି ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଚାଲନ୍ତୁ ଦେଖିବା ସେ ପ୍ରଶ୍ନ ଗୁଡ଼ିକ କ'ଣ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ସମୁଦାୟ କେତୋଟି ବନ୍ଦର ବା ପୋର୍ଟ ରହିଛି? ପ୍ରଶ୍ନ ନମ୍ବର 2, ବାଲେଶ୍ୱର ଜିଲ୍ଲାରେ କେତୋଟି ବନ୍ଦର ରହିଛି? ପ୍ରଶ୍ନ ନମ୍ବର 3, ଗଞ୍ଜାମ ଜିଲ୍ଲାରେ କେତୋଟି ବନ୍ଦର ରହିଛି? ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ଶେଷ ପ୍ରଶ୍ନ 5 ନମ୍ବର, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।